ଉପସ୍ଥିତ ଅଛନ୍ତି, ବିଭିନ୍ନ ନିଯୋଗର ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଳବଣିଆ ହେଲିପ୍ୟାଡ଼ରୁ ବାହାରିବା ପରେ ଶ୍ରୀମନ୍ଦିର ପିଣ୍ଟୁ ଆସ୍ତେ ହଲୁଛି ପିଣ୍ଟୁ, ଏଇଟା ସବୁ ଜୋର ଆସ୍ତେ ଆସ୍ତେ ପୁରା ଆସ୍ତେ ଆସ୍ତେ। ଗର୍ଭଗୃହ ଯାଏ ବେହେରଣ ଯାଏ ପ୍ରସ୍ଥାନ କଲେ, ଏହି ହେଉଛି ଶ୍ରୀମନ୍ଦିରର ପରିକ୍ରମା। ଆଉ କିଛି ସମୟର ମୁହୂର୍ତ୍ତ, କିଛି କ୍ଷଣର ମୁହୂର୍ତ୍ତ ଏହି ସ୍ଥାନରେ ଅପୂର୍ବ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ମହାମହିମ ରାଷ୍ଟ୍ରପତି ପହଞ୍ଚି ଗଲେଣି ଠିକ ସେ ଜାଗାରେ। ମୁମେଣ୍ଟ ରିଆକ୍ସନ ଗୁଜରାତ।